ପ୍ରେଜ ଲର୍ଡ। ସମସ୍ତଙ୍କୁ ନମସ୍କାର। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦଉଛି। ପ୍ରଭୁ ଆଉ ଗୋଟିଏ ସୁନ୍ଦର ଦିନ ଆମ ଜୀବନରେ ଦେଖିବାକୁ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦଉଛି। ଆସନ୍ତୁ, ଏ ସମୟରେ ଆମେ ପ୍ରଭୁଙ୍କ ବାକ୍ୟ ମଧ୍ୟକୁ ଯିବା। ଆମେ ଅଳ୍ପ ସମୟ ଆଉ ଚିନ୍ତା କରିବା ପ୍ରଭୁଙ୍କ ବାକ୍ୟ ମଧ୍ୟରୁ, ପ୍ରଭୁଙ୍କ ବାକ୍ୟ ଆମକୁ କଣ ଶିକ୍ଷା ଦଉଛି। ଆସନ୍ତୁ, ଏ ସମୟରେ ଆମେ ବାଇବଲ ମଧ୍ୟକୁ ଯିବା। ଆମେ ବାହାର କରିବା ଯୋହନ 8 ପର୍ବ 12 ପଦ। ଏଠାରେ ଏପରି ଲେଖାଯାଏ, ଯୀଶୁ ପୁନର୍ବାର ଲୋକମାନଙ୍କୁ ଶିକ୍ଷା ଦେଇ କହିଲେ, "ମୁଁ ଜଗତର ଜ୍ୟୋତି। ଯେ ମୋର ଅନୁଗମନ କରେ, ସେ କେବେ ହେଁ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ସେ ଜୀବନର ଜ୍ୟୋତି ପାଇବ।" ଏଠାରେ ଯୀଶୁ ଗୋଟେ ବିଷୟ କହୁଛନ୍ତି। ସେ କହୁଛନ୍ତି, "ମୁଁ ଜଗତର ଜ୍ୟୋତି।" ଯୀଶୁ ନିଜକୁ ଜଗତର ଜ୍ୟୋତି ବୋଲି କହୁଛନ୍ତି। ଯଦି ଆମେ ଜ୍ୟୋତି ବିଷୟରେ ଚିନ୍ତା କରିବା, ଜ୍ୟୋତିର କେତେ ଗୁଡିଏ ଗୁଣ ଅଛି। ଆଉ ତା ଭିତରୁ ମୁଁ ଗୋଟେ ଗୁଣ କହିବି। ଜ୍ୟୋତି କଣ କରେ? ଆମକୁ ଅନ୍ଧକାରରୁ ଆଲୁଅ ଆଡକୁ କଢାଇ ନିଏ। ଯଦି ଆମେ ଅନ୍ଧକାରରେ ଯାଉଥିବା, ଯେତେବେଳେ ଆମକୁ ଜ୍ୟୋତି ଆମକୁ ମିଳିବ, ଆମେ ସେ ଅନ୍ଧକାରରୁ ଆମେ ଜ୍ୟୋତି ଆଡକୁ ଯାଇ ଠିକ ରାସ୍ତାରେ ଆମ ଜାଗାରେ ପହଞ୍ଚି ପାରିବା। ଆଉ ଯଦି ଅନ୍ଧକାର ଆମେ ଯିବା, ତାହେଲେ ଆମେ ଠିକ ଜାଗାରେ ପହଞ୍ଚି ପାରିବା ନାହିଁ। ଆମେ ବାଟରେ ହୁଏତ ଆମେ ଝୁଣ୍ଟି ପଡିଯିବା କିମ୍ବା ବାଟରେ କୌଣସି ପ୍ରକାର ବିପଦରେ ପଡିବା ବା ଅସୁବିଧାରେ ପଡିବା ବା କୌଣସି ପ୍ରକାର ସମସ୍ୟାରେ ପଡିବା। କିନ୍ତୁ ଯଦି ଆମ ସାଙ୍ଗରେ ଆଲୁଅ ଥିବ, ତାହେଲେ ଆମେ ଠିକ ଜାଗାରେ ଯାଇକି ପହଞ୍ଚି ପାରିବା। ଠିକ ଯେମିତି ଆଉ ଗୋଟେ ସାଧାରଣ ଗୋଟେ ଉଦାହରଣ ଦେବି। ଗୋଟେ ଗାଡି, ଯଦି ଗାଡିର ଆଲୁଅ ନଥିବ, ସେ କେବେ ଠିକ ଜାଗାରେ ପହଞ୍ଚି ପାରିବ ନାହିଁ। ତାର ଲକ୍ଷ୍ୟସ୍ଥଳରେ ସେ ପହଞ୍ଚି ପାରିବ ନାହିଁ। ଆମ ଲକ୍ଷ୍ୟସ୍ଥଳ ହଉଛି, ପ୍ରତ୍ୟେକ ମନୁଷ୍ୟର ଲକ୍ଷ୍ୟସ୍ଥଳ ହଉଛି ସ୍ୱର୍ଗ ରାଜ୍ୟ। ତ ସ୍ୱର୍ଗ ରାଜ୍ୟରେ ପହଞ୍ଚିବାକୁ ହେଲେ ଆମକୁ ଯୀଶୁ ରୂପକ ଜ୍ୟୋତିକି ଗ୍ରହଣ କରିବାକୁ ପଡିବ। ଯଦି ଯୀଶୁ ଆମ ସାଙ୍ଗରେ ଥିବେ, ସେ ଯଦି ଆମ ଜ୍ୟୋତି ସ୍ୱରୂପ ହେବେ, ତାହେଲେ ସେ କଣ କରିବେ ନା ଆମକୁ ରାସ୍ତା କଡେଇକି ନେଇକିରି ଆମ ଲକ୍ଷ୍ୟସ୍ଥଳ ସ୍ୱର୍ଗ ରାଜ୍ୟରେ ପହଞ୍ଚେଇବେ। ସେଥିପାଇଁ ଯୀଶୁ କହିଲେ, "ମୁଁ ଜଗତର ଜ୍ୟୋତି।" ଆଉ ଗୋଟେ ବିଷୟ ହଉଛି, ଜ୍ୟୋତି କଣ କରେ? ସବୁବେଳେ ଆଉ ଅନ୍ଧକାରରୁ ଆଲୋକକୁ ଅଲଗା କରେ। ଏ ଜଗତ ହଉଛି ପାପର ଅନ୍ଧକାର। ଆଉ ଜଗତରେ ପାପର ଅନ୍ଧକାର ଭରି ରହିଛି। ଆଉ ମଣିଷ ଆଜି ସେ ଅନ୍ଧକାର ମଧ୍ୟରେ ସିଏ ଦରାଣ୍ଡି ବୁଲୁଛି, କେମିତି ସେ ଜ୍ୟୋତି ପାଇବ, କେମିତି ଆଲୋକ ପାଇବ ଏବଂ ସେ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ଆଜି ଲୋକମାନେ ବିଭିନ୍ନ ବିଷୟ, ବିଭିନ୍ନ ଉପାୟ ଚିନ୍ତା କରୁଛନ୍ତି, ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି, କେମିତି ଏ ପାପମୟ ଅନ୍ଧକାରରୁ ସେମାନେ ଆଲୋକ ଆଡକୁ ଆସିବେ ଆଉ ଠିକ ରାସ୍ତାରେ ଯାଇକି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। କିନ୍ତୁ ସେ ବିଷୟ ଆଜି ପର୍ଯ୍ୟନ୍ତ କେହି ଦେଖେଇ ପାରି ନାହାନ୍ତି। ଯୀଶୁଙ୍କ ଛଡା ଆଉ କେହି କହିନାହାନ୍ତି, "ମୁଁ ଜଗତର ଜ୍ୟୋତି" ବୋଲି। ଆପଣ ଯଦି ପ୍ରମାଣ ଖୋଜିବେ, କୌଣସି ଜାଗାରେ ମଧ୍ୟ ପ୍ରମାଣ ପାଇବେ ନାହିଁ। କେବଳ ବାଇବଲ କହେ ଆଉ ଯୀଶୁ କହନ୍ତି, "ମୁଁ ଜଗତର ଜ୍ୟୋତି।" ଯଦି ଆମେ ସେ ଜ୍ୟୋତିକି ଯଦି ନିଜ ଜୀବନରେ ଗ୍ରହଣ କରିବା, ଆମ ଅନ୍ଧକାରମୟ ଜୀବନରୁ, ଏଇ ଜଗତର ଅନ୍ଧକାରମୟ ଜୀବନରୁ ଆଉ ସେଇ ଜ୍ୟୋତି, ସେଇ ଯୀଶୁ ଜ୍ୟୋତି ସ୍ୱରୂପ ହୋଇ ଆମକୁ ଠିକ ରାସ୍ତାରେ କଡେଇ ନେବେ ଏବଂ ଆମ ଲକ୍ଷ୍ୟସ୍ଥଳ ହଉଛି ସ୍ୱର୍ଗ ରାଜ୍ୟ, ସେ ଜାଗାରେ ପହଞ୍ଚେଇବେ। ତେଣୁ ଆଜି ଆମ ପାଇଁ ସୁଯୋଗ ଅଛି, ଆପଣଙ୍କ ପାଇଁ ସୁଯୋଗ ଅଛି। ଆଉ ଯଦି ଆପଣ ଏଇ ଯୀଶୁଙ୍କୁ ବିଶ୍ୱାସ କରିବେ, ଯୀଶୁଙ୍କୁ ଜ୍ୟୋତି ଭାବରେ ନିଜ ଜୀବନରେ ଗ୍ରହଣ କରିବେ, ସେ ଆପଣଙ୍କ ସାଙ୍ଗରେ ରହିବେ, ଆପଣଙ୍କର ଆଲୋକ ସ୍ୱରୂପ ହେବେ। ଆଉ ଏଇ ଅନ୍ଧକାରମୟ ଜଗତରୁ ଆପଣଙ୍କୁ ସେ କାଢି ଆଉ ଆପଣ ଲକ୍ଷ୍ୟସ୍ଥଳ ସେଇଠି ନେଇ ଆପଣଙ୍କୁ ସେ ପହଞ୍ଚେଇବେ। କାରଣ ଜୀବନ ଶେଷରେ ଗୋଟେ ଲକ୍ଷ୍ୟସ୍ଥଳ ଅଛି, ଆଉ ତା ହଉଛି ସ୍ୱର୍ଗ କିମ୍ବା ନର୍କ। ଆଉ ନର୍କ ହଉଛି ଅନ୍ଧକାର ସ୍ଥାନ, ସ୍ୱର୍ଗ ହଉଛି ଆଲୋକର ସ୍ଥାନ। ଆଉ ସ୍ୱର୍ଗକୁ ଯିବାକୁ ହେଲେ ଆଉ ସେଇ ଆଉ ଯୀଶୁ ହିଁ ଆବଶ୍ୟକ। ସେଥିପାଇଁ ଯୀଶୁ କହିଲେ, "ମୁଁ ଜଗତର ଜ୍ୟୋତି। ଆଉ ମତେ ଯିଏ ବିଶ୍ୱାସ କରିବ, ସେ ଅନ୍ଧକାରରେ ଭ୍ରମଣ କରିବ ନାହିଁ।" ଆଜି ଲୋକମାନେ ଅନ୍ଧକାରରେ ବୁଲୁଛନ୍ତି, ଆଲୋକ ପାଉନାହାନ୍ତି, ଜ୍ୟୋତି କିଏ ଜାଣିନାହାନ୍ତି। ଆଉ କେମିତି ଆଲୋକକୁ ସେମାନେ ଗ୍ରହଣ କରିବେ, କେମିତି ଠିକ ଜାଗାରେ ପହଞ୍ଚିବେ, ଲୋକମାନେ ଜାଣିପାରୁନାହାନ୍ତି। ଯଦି ଗୋଟେ ଗାଡିର ଲାଇଟ୍ ଖରାପ ହେଇଯିବ, ଯଦି ଗୋଟେ ଗାଡିର ଲାଇଟ୍ ନଥିବ, ତାହେଲେ କେବେ ମଧ୍ୟ ସେ ଗାଡି ଆଉ ସେ ଡ୍ରାଇଭର ସେ ଗାଡିକି ଚଲେଇ ନେଇକିରି ଆଉ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ ନାହିଁ। କାହିଁକି ନା ତାର ସେ ଗାଡିର ଆଲୋକ ନାହିଁ। ତା ଆଲୋକ ନଥିବା ଯୋଗୁ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ ନାହିଁ। ଠିକ ସେଇପରି ଆଉ ଯୀଶୁ କଣ କରନ୍ତି? ଆମ ଜୀବନର ଆଲୋକ ସ୍ୱରୂପ, ଆମ ଜୀବନ ରୂପକ ଗାଡିକି ସେ ଆଉ ସେ ଆଲୋକ ଦେଖେଇକି ନବ ଆଉ ଆମକୁ ଠିକ ରାସ୍ତା ନବ। ଆଲୋକରେ ଗଲେ କେହି କେବେ ଭୁଲ ରାସ୍ତାରେ ଯିବ ନାହିଁ। ଯଦି ଜଣେ ଆଲୋକରେ ଆଲୋକ ବ୍ୟବହାର କରି ଯିବ, ନିଶ୍ଚିତ ଭାବରେ ସେ ଆଲୋକ ଦ୍ଵାରା ସେ ଠିକ ଜାଗା ରାସ୍ତାରେ ଯିବ ଆଉ ଠିକ ଜାଗାରେ ପହଞ୍ଚିବ। ସେଥିପାଇଁ ଆଉ ଯୀଶୁ ଏ ବିଷୟ କହିଲେ, "ମୁଁ ଜଗତର ଜ୍ୟୋତି।" ଭାଇମାନେ, ଆଜି ଗୋଟେ ସୁଯୋଗ ଅଛି। ଆଉ ଆମେ ଯୀଶୁଙ୍କୁ ନିଜ ଜୀବନରେ ଜ୍ୟୋତି ଭାବରେ ଗ୍ରହଣ କରିବା କି? ଯଦି ଆମେ ଯୀଶୁଙ୍କୁ ବିଶ୍ୱାସ କରି ଆଉ ଯୀଶୁ ହିଁ ମୋର ଜଗତ, ଯୀଶୁ ହିଁ ମୋର ଜ୍ୟୋତି ଆଉ ଯୀଶୁ ହିଁ ଜଗତର ଜ୍ୟୋତି, ଯଦି ଏ କଥା ବିଶ୍ୱାସ କରି ଆଉ ଯୀଶୁଙ୍କୁ ନିଜ ହୃଦୟରେ ଗ୍ରହଣ କରିବା, ସେ ଆମ ଜୀବନର ଚଲା ପଥରେ, ଅନ୍ଧକାରମୟ ପଥରେ, ଏ ଜଗତର ଆଉ ଅନ୍ଧକାରମୟ ପଥରେ ସେ ଆମ ସାଙ୍ଗରେ ରହି ଆମକୁ କଢାଇ ନେବେ। ଆଉ ଆମ ଲକ୍ଷ୍ୟସ୍ଥଳ ହଉଛି ସ୍ୱର୍ଗ ରାଜ୍ୟ। ଆଉ ସେ କଣ କରିବେ? ଆଉ ଠିକ ସ୍ଥାନରେ ଆମକୁ ପହଞ୍ଚେଇବେ। ଆଉ ସେ ସ୍ୱର୍ଗ ରାଜ୍ୟରେ ସେ ଆମକୁ ପହଞ୍ଚେଇବେ। ଆଉ ଏଇ ଛୋଟ ବାକ୍ୟ ଦ୍ଵାରା ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରେଜ୍ ଲର୍ଡ। ନମସ୍କାର।